ଭଞ୍ଜନଗର ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସମ୍ବଲପୁରଠାରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ହୋଇଥିବା ବର୍ବରତାର ଆକ୍ରମଣ ବିରୋଧରେ ପ୍ରତିବାଦ ଏବଂ ଉପଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ବିଭିନ୍ନ ବ୍ଲକ ଜିଲ୍ଲାସ୍ତରୀୟ ପ୍ରତିନିଧି ମଣ୍ଡଳୀ ଉପସ୍ଥିତ ଥିଲେ। ସମ୍ବଲପୁର ଘଟଣାକୁ ସରକାର ଗୁରୁତର ସହ ନେଉନଥିବା ବେଳେ ଶହେରୁ ଅଧିକ ବ୍ୟକ୍ତି ଯୋଜନାବଦ୍ଧ ଭାବେ ଆକ୍ରମଣ କରିଥିଲେ, ଯାହାକି ନିନ୍ଦନୀୟ ଘଟଣା। ଆଜି ହିନ୍ଦୁ ସମାଜର ଲୋକଙ୍କୁ ଦୟନୀୟ ଭାବେ ପଥର ମରାଗଲା ଓ ଗଳା କଟାଗଲା। ଯଦି ମୁସଲିମ ସମ୍ପ୍ରଦାୟରେ ଏମିତି ହୋଇଥାନ୍ତା ତାହେଲେ ଆଜି ସାରା ଦେଶରେ ଏକ ଆଲୋଡ଼ନ ସୃଷ୍ଟି ହୋଇଯାଇଥାନ୍ତା। ଶାନ୍ତିପ୍ରିୟ ଓଡ଼ିଶା ଏବଂ ଶାନ୍ତିପ୍ରିୟ ହିନ୍ଦୁ ଧର୍ମକୁ ଅଶାନ୍ତ କରିବାକୁ ଚେଷ୍ଟା କରାଯାଉଛି। ଏଥିରେ ବହୁ ହିନ୍ଦୁ ଧର୍ମର ସଦସ୍ୟ ଏବଂ ପୋଲିସ ଆହତ ହୋଇଥିଲେ, କିନ୍ତୁ ଘଟଣାକୁ ବହୁଦିନ ବିତିଯାଇଥିଲେ ବି ସରକାର 20 ଜଣଙ୍କୁ ଗିରଫ କରି ଚୁପ୍ ରହିଯାଇଛନ୍ତି। ଯଦି ସରକାର ଏହି ଘଟଣାରେ ସମ୍ପୃକ୍ତ ଲୋକଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ ନ କରନ୍ତି ତେବେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ତୀବ୍ରତର ଆନ୍ଦୋଳନ କରିବ ଏବଂ ଏଥିପାଇଁ ଯାହା ଧନଜୀବନ ହାନି ହେବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଥିଲେ ବିଶ୍ୱ ହିନ୍ଦୁ ପରିଷଦ ଭଞ୍ଜନଗର ସଦସ୍ୟ। ଏଥିରେ ଶ୍ରୀଯୁକ୍ତ ମୁରଲୀଧର ପଣ୍ଡା, ଶ୍ରୀଯୁକ୍ତ ନୀଳମାଧବ ପାତ୍ର, ସନ୍ତୋଷ ତିଆଡ଼ି, ସନ୍ତୋଷ କୁମାର ପାଳ, ପ୍ରଦ୍ୟୁମ୍ନ ନାୟକ, ସୁଧୀର କୁମାର ନାୟକ ଏବଂ ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।